ए ଶାଗ ବର୍ଷକୁ ଥରେ ଏବଂ ବହୁତ କମ୍ ଟାଇମ୍ ପାଇଁ ଆସିଥାଏ। ଏ ଶାଗକୁ ଯିଏ ଖାଇଛି ସିଏ ଜାଣିଛି ତା'ର ସ୍ୱାଦ। ଆପଣମାନେ ଜାଣିଛନ୍ତି କି ଏଇଟା କେଉଁ ଶାଗ? ତ କମେଣ୍ଟରେ ନିଶ୍ଚୟ କହିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶାଗ ପାଇଁ ମୁଁ ପ୍ରଥମେ ଗୋଟେ ଟମାଟୋକୁ କାଟି ନେଇଛି, 4-5ଟି ରସୁଣକୁ ଛେଚି ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି ଏବଂ କିଛି ବଢ଼ି ଏବଂ ଧୋଇକି ରଖିଥିବା ଶାଗ। ଚାଲନ୍ତୁ ପ୍ରସ୍ତୁତ କରିବା ଶାଗ। ଗୋଟେ କଢ଼େଇରେ ତେଲ ଦେଇକି ବଢ଼ିକି ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିଦେବା ଏବଂ କାଢ଼ିଦେବା। କଢ଼େଇରେ ଥିବା ସେଇ ତେଲରେ ଗୋଟେ ଚାମଚ ସୋରିଷ ଏବଂ 2ଟା ଶୁଖା ଲଙ୍କା ଦେଇ ଛେଚିକି ରଖିଥିବା ରସୁଣ ଏବଂ ପିଆଜକୁ ଦେଇ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହେଇ ଆସିଲାଣି ତ ଧୋଇକି ରଖିଥିବା ଶାଗକୁ ସେଥିରେ ଦେଇକି ଟିକେ ଏପଟ ସେପଟ କରି ଭାଜିବା। ଭାଜିକି ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ପୁଣି ଆଉଥରେ ଏପଟ ସେପଟ କରି ଭାଜିବା। ଏବେ କାଟିକି ରଖିଥିବା ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି ଏପଟ ସେପଟ କରି ଭାଜିବା। ଲାଷ୍ଟରେ ବଢ଼ିକି ଦେଇଦେବା। ବଢ଼ି ଦେବାକୁ କେବେ ଭୁଲିବେନି, ବଢ଼ିରେ ହିଁ ଶାଗର ଟେଷ୍ଟ ଅଲଗା ପ୍ରକାର ଆସିଥାଏ। ଏବେ ମୁଁ ଶାଗରେ ଟିକେ ପାଣି ଛିଞ୍ଚି ଦେଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେଲି। ଦେଖନ୍ତୁ ଏବେ ରେଡ଼ି ହେଇଗଲା ଆମର ଶାଗ ଭଜା।